ଏହା କୋଭିଡ୍ ରିପୋର୍ଟରେ ଦର୍ଶନ ଦେବ କାଳିଆ। ଜଗା ଦର୍ଶନ ପାଇଁ ସ୍ୱତନ୍ତ୍ର ଏସ୍ଓପି ଜାରି। ଆସନ୍ତା 21ରୁ ବିନା କୋଭିଡ୍ ନେଗେଟିଭ୍ ସାର୍ଟିଫିକେଟ୍ରେ ମହାପ୍ରଭୁଙ୍କ ଦର୍ଶନ କରିବେ ଭକ୍ତ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହୋଇଛି ଏସ୍ଓପି। ପୁରୀବାସୀଙ୍କ ପାଇଁ ସକାଳ 6ଟାରୁ 7ଟା ସମୟ ଧାର୍ଯ୍ୟ କରାଯାଇଥିବା ବେଳେ ପରିଚୟପତ୍ର ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ସେହିପରି ସାଧାରଣ ଦର୍ଶନାର୍ଥୀଙ୍କ ପାଇଁ ସକାଳ 7ଟାରୁ ଆରମ୍ଭ ହେବ ଜଗା ଦର୍ଶନ। ମାର୍କେଟ ଛକଠାରୁ ଭକ୍ତମାନେ ବ୍ୟାରିକେଡ୍ରେ ଆସି ହାତ ସାନିଟାଇଜ୍ କରି ଶ୍ରୀମନ୍ଦିରରେ ପ୍ରବେଶ କରିବେ। ପୂର୍ବ ଏସ୍ଓପି ଅନୁଯାୟୀ ଶ୍ରୀମନ୍ଦିର ପରିସରରେ ମହାପ୍ରସାଦ ସେବନ ମନା ଥିବାବେଳେ ଭକ୍ତମାନେ କୌଣସି ମୂର୍ତ୍ତିକୁ ସ୍ପର୍ଶ କରିପାରିବେ ନାହିଁ। ଏଯାବତ୍ ପ୍ରାୟ 65,000 ପୁରୀ ବାସିନ୍ଦା ଓ ପ୍ରାୟ 1,25,000 ସାଧାରଣ ଦର୍ଶନାର୍ଥୀ ଶ୍ରୀମନ୍ଦିର ଦର୍ଶନ କରିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏବେ ବି ସବୁ ପ୍ରକାର ରେଷ୍ଟ୍ରିକ୍ସନ୍ ଆମେ ଯାହା ଆଗରୁ ଥିଲା ସେଟା ଏବେ ବି ରହିବ, କେବଳ କୋଭିଡ୍ ନେଗେଟିଭ୍ ରିପୋର୍ଟ ଆମେ ବର୍ତ୍ତମାନ ଉଠାଇବୁ। ଆମେ ଲୋକଙ୍କର ନର୍ଥ ଗେଟ୍ ପାଇଁ ମ୍ୟାକ୍ସିମମ୍ ଯେହେତୁ ସେଇଠି ଲୋକମାନେ ଏକ୍ଜିଟ୍ କରୁଛନ୍ତି ସେଟା ହିଁ ଆମେ କଣ୍ଟିନ୍ୟୁ କରୁଛୁ। ବ୍ୟାରିକେଡିଂ ଆମର ଟେମ୍ପଲ୍ରୁ ଆରମ୍ଭ କରିକି ଆମେ ମାର୍କେଟ୍ ଛକ ପର୍ଯ୍ୟନ୍ତ ଫାର୍ଷ୍ଟ 2-3 ଦିନ ଦେଖିବା। ତାପରେ ଯଦି ଲୋକଙ୍କର ଆରାଇଭାଲ୍ ସେତିକି ହେଉନି ଆମେ ତାକୁ ମାନେ ନେସେସରି ରିଡ୍ୟୁସ୍ ବି ଆମେ କରିବା ପାଇଁ ଡିସିଜନ୍। ଆମର ଆପଣ ଜାଣିଛନ୍ତି 21 ତାରିଖରେ ସାର୍ଟିଫିକେଟ୍ ଦରକାର ପଡ଼ିବ ନାହିଁ। ଆମେ ଆଶା କରୁଛୁ କି ଯେଉଁ ପୁରୀବାସୀ ଯେଉଁ ତାଙ୍କର ପାଇଁ ଅଲଗା ଟାଇମ୍ ରଖା ହେଇଛି ସେମାନେ ଆମେ ରିକ୍ୱେଷ୍ଟ କରୁଛୁ କି ଆଗରୁ ଯେମିତି ଆମକୁ ସପୋର୍ଟ କରିଛନ୍ତି ସେମିତି ସେମାନେ ସେ ଟାଇମ୍ ଭିତରେ ଆସିବେ, ତାକେ ସେମାନେ ଭଲ ଭାନ୍ତି ଦର୍ଶନ କରିପାରିବେ। ତାପରେ ଆମେ ଯେଉଁ ଆମର ଆଉଟସାଇଡ଼ର ଯେଉଁ ପୁରୀ ଅଛନ୍ତି ତା ପାଇଁ ଆମେ ସ୍ପେଶାଲ ବ୍ୟବସ୍ଥା କରାହେଇଛି। ଆମର ପାଖାପାଖି 15 ପ୍ଲାଟୁନ୍ ଦରକାର ପଡ଼ିଲା ତ ଅର୍ ଫୋର୍ସ ଆମେ ଡିପ୍ଲୟ କରିବୁ। ତେବେ ଗତ ଡିସେମ୍ବର 3 ତାରିଖଠାରୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଅନୁମତି ମିଳିଥିବା ବେଳେ କୋଭିଡ୍ ନେଗେଟିଭ୍ ରିପୋର୍ଟ ଯୋଗୁଁ ବହୁତ କମ୍ ସଂଖ୍ୟକ ଭକ୍ତ ଶ୍ରୀମନ୍ଦିର ଆସିଛନ୍ତି। ଅନ୍ୟପଟେ ଆସନ୍ତା 21 ତାରିଖଠୁ କୋଭିଡ୍ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ନହେବା ନିଷ୍ପତ୍ତିକୁ ଦର୍ଶନାର୍ଥୀ ସ୍ୱାଗତ କରିଥିବା ବେଳେ ଭକ୍ତ ଭଗବାନଙ୍କ ମଧ୍ୟରେ କରୋନା ଓ ପ୍ରାଚୀର ରୂପେ କାମ କରିବ ନାହିଁ ବୋଲି ମତ ପ୍ରକାଶ କରିଛନ୍ତି। ଯେହେତୁ କୋଭିଡ୍ ଗାଇଡ୍ଲାଇନ୍କୁ ଆଖି ଆଗେ ରଖିକି ନିଷ୍ପତ୍ତି ନିଆଯାଇଥିଲା କି ନେଗେଟିଭ୍ ରିପୋର୍ଟ ଦେଲେ ଯାଇକି ଭିତରକୁ ଯାଇପାରିବ, ବଟ 21 ତାରିଖ ଯେଉଁ ଫ୍ରି ହେଲା ସେଥିପାଇଁ ବହୁତ ଖୁସି, ବହୁତ ବୋଲେ ବହୁତ ଖୁସି। ମୁଁ ଭାବୁଛି ତ 21 ତାରିଖ ହେଲେ ମୁଁ 21 ତାରିଖରେ ଆସିକି ଠାକୁରଙ୍କୁ ଦର୍ଶନ କରିବି। ଆମକୁ ଦୂର ହେଲେ ମଧ୍ୟ ଆମକୁ ହଠାତ୍ ଯେହେତୁ ଗୋଟେ କୋଭିଡ୍ର ମାନେ ବାତାବରଣ ପୁରାପୁରି କମିନି, ତେଣୁ ଆମକୁ କିଛି କୋଭିଡ୍ ଗାଇଡ଼ଲାଇନ୍କୁ ମାନିବାକୁ ପଡ଼ିବ। ତେଣୁ ଆମକୁ ଟିକିଏ କଷ୍ଟ ହେଉଛି ନା, କିନ୍ତୁ ଏହା ହେବା କଥା। କାହିଁକି ଯେତେବେଳେ ଆମେ 21 ତାରିଖରେ ସବୁ ପ୍ରକାର ନେଗେଟିଭ୍ ମାନେ ସମସ୍ତ ଖୋଲିଯିବ, ବହୁତ ଲୋକ ହେବେ, ତେଣୁ ନିହାତି ରୂପେ ଏଥିରେ ଗୋଟେ ଏଇ ବ୍ୟାରିକେଡ୍ ସିଷ୍ଟମରେ ଆମେ ଦର୍ଶନ କରିବାଟା ଉଚିତ ହେବ। ତେବେ ଆସନ୍ତା 21 ତାରିଖଠୁ ଭକ୍ତଙ୍କ ବହୁ ଗହଳି ହେବା ସମ୍ଭାବନା ଥିବା ବେଳେ ଭିଡ଼ ନିୟନ୍ତ୍ରଣ ରକ୍ଷା କରି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବା ପୋଲିସ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।